ତାର କାଲି ପର୍ଯ୍ୟନ୍ତ ଛୁଟିରେ ଥିଲା, ଆଜି ଜଏନିଂ ଥିଲା। ଏବେ ବି ଆମକୁ କିଛି ଇଣ୍ଟିମେସନ୍ ସେ ଛୁଟି ଏକ୍ସଟେଣ୍ଡ କରିବା ପାଇଁ ବି କିଛି ପଠେଇନି। ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ ଆମର ଅଫିସ ହେବା ପର୍ଯ୍ୟନ୍ତ ଆମର ଜଗିବୁ, ତାପରେ ଆମର ଆମର ଉପର CDMO ସାର୍କୁ ଜଣେଇବୁ କି ସେ ଆସିଛି କି, ନହେଲେ ଛୁଟି ଏକ୍ସଟେଣ୍ଡ କରିଲା କି କ'ଣ ଆମକୁ ଇଣ୍ଟିମେସନ୍ ଆଇଲେ ଜଣେଇବୁ, ନହେଲେ ଡାଇରେକ୍ଟ ଆମର ସେ ଜଏନ୍ କରିନି କରିକିରି ଆମର ଇଣ୍ଟିମେସନ୍ କରିବୁ CDMOକୁ। କିନ୍ତୁ ଆଜ୍ଞା, ଆଗେ ତ ଆମର ଯେତେ ଆମର ସୁପ୍ରିଟେଣ୍ଡେଣ୍ଟ ପାୱାର ଅନୁସାରେ ତ ଆମର 10 ଡେଜ୍ ତାକୁ ଛୁଟି ସ୍ୟାଙ୍କ୍ସନ୍ କରୁଥିଲୁ, ଏବେ ତ ସେ ପୁରା CDMO ସାର୍ ଉପରେ ହେଇଯାଇଛି। ଏବେ ଅଗର ସେ ଜଏନ୍ କଲେ ତାର ଛୁଟି ସ୍ୟାଙ୍କ୍ସନ୍ କରିବାଟା ବି ଦାୟିତ୍ୱ CDMO ସାର୍ର ଏବେ। ହଁ, ମୋର ଖାଲି ଅଛି ଏବେ ସନ୍ଧ୍ୟା ଭିତରେ କିଛି ମୋତେ ଇଣ୍ଟିମେସନ୍ ନ ମିଳିଲେ ମୁଁ ଆମର CDMO ସାର୍କୁ ଆମର ବାଇ ଅଫିସିଆଲ ଲେଟର୍ କରିକିରି ଆମର ଜଣାଇଦେବୁ।